ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରାହ୍ମଣତା ପଞ୍ଚାୟତରେ 44 ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ବ୍ରାହ୍ମଣତା ପଞ୍ଚାୟତରେ 3ଟି ପ୍ରକଳ୍ପର ଶିଳାନ୍ୟାସ ବୁଧବାର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। 3ଟି ପ୍ରକଳ୍ପର ମୋଟ ମୂଲ୍ୟ 44 ଲକ୍ଷ ଟଙ୍କା। ବ୍ରାହ୍ମଣତା ପଞ୍ଚାୟତ ପ୍ରାଙ୍ଗଣରେ 30 ଲକ୍ଷର ଏକ କଲ୍ୟାଣ ମଣ୍ଡପ ଓ 10 ଲକ୍ଷର ସୁବିଧା କେନ୍ଦ୍ର କୁନପୁର ଗ୍ରାମ ପାଖରେ 60 ନମ୍ବର ଜାତୀୟ ରାଜପଥକୁ ଲାଗି 4 ଲକ୍ଷ ଟଙ୍କାର ବ୍ରାହ୍ମଣତା ପଞ୍ଚାୟତ ସ୍ୱାଗତମ ତୋରଣ ଲାଗି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେର, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, ଜିଲ୍ଲା ପରିଷଦ ସଭ୍ୟ ଶମ୍ଭୁନାଥ ସେଠୀ, ବିଧାୟକ ପ୍ରତିନିଧି ହର ଗୋପାଳ ସିଂ, ବ୍ରାହ୍ମଣତା ସରପଞ୍ଚ ବିଷ୍ଣୁ ପ୍ରିୟା ବୁଗୁଡ଼ି, ସମିତି ସଭ୍ୟ ରବୀନ୍ଦ୍ର ଦାସ, ସଞ୍ଜୟ ବୁଗୁଡ଼ି, ବିରାଜ ସିଂ ଦେଓ, ସୁଦାମ ଚରଣ ବେହେରା, ସନ୍ୟାସୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂଜା ଅର୍ଚ୍ଚନା କରିଥିଲେ ବ୍ରାହ୍ମଣତା ପଞ୍ଚାୟତ ବିଜେଡ଼ି ସଭାପତି ନିଗମାନନ୍ଦ ଗିରି। ଆସନ୍ତୁ ଶିଳାନ୍ୟାସ କାର୍ଯ୍ୟକ୍ରମ ଉପରେ ନଜର ପକାଇବା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଦିଟା ତ ଅଛି, ଦିଟା କାଟି ଦିଅନ୍ତୁ ହେଲା। ହଁ ଏଇଟା ଗୋଟେ ଉପରଟା କାଟି ଦିଅନ୍ତୁ।